ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଯେମିତିକି ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଲେ ୟୁଟ୍ୟୁବରେ ଅଙ୍ଗନବାଡ଼ି ନିଯୁକ୍ତି ଉପରେ 2020ରେ ବହୁତ ସାରା ନ୍ୟୁଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିଲେ କି ଅଙ୍ଗନବାଡ଼ି ନିଯୁକ୍ତି ଆସିଛି, ଆପଣମାନେ ସମସ୍ତେ ଆପ୍ଲାଏ କରନ୍ତୁ ବୋଲି ବହୁତ ସାରା ଚ୍ୟାନେଲରେ ଏଇ ପ୍ରୋପାଗାଣ୍ଡା ଚାଲିଲା। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହିସବୁ ବିଷୟରେ ମୁଁ କିଛି କହିବିନି। ଏଇ ଯେଉଁ ନିଯୁକ୍ତି ବିଷୟରେ ସବୁ ନୋଟିଫିକେସନ୍ ବିଷୟରେ କହୁଛନ୍ତି, ତାକୁ ମୁଁ ପୋଷ୍ଟମର୍ଟମ୍ କରିବି। ଅଙ୍ଗନବାଡ଼ି ଯେଉଁ ନିଯୁକ୍ତି 2020ରେ ବାହାରିଛେ, ଏଇଟା ସତ କି ମିଛ, ଏଇ ବିଷୟରେ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହିବି। ସର୍ବପ୍ରଥମେ ଗୋଟେ ଲୁକ୍ଅପ୍ କରିନେବା, କିପରି ସିଲେକ୍ସନ୍ ହୁଏ, ଯୋଗ୍ୟତା କ'ଣ, ଦରମା କେତେ, ତାପରେ ମୁଁ ଆପଣଙ୍କୁ କହିବି ଏଇଟା ଯେଉଁ ନିଯୁକ୍ତିଟା ନୋଟିଫିକେସନ୍ଟା ବାହାରିଛି ଏଇଟା ସତ ନା ମିଛ, ଏଇ ବିଷୟରେ ଆମେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲ୍କୁ। ଆମେ ଡେଲି ବେସିସ୍ରେ ନୂଆ ଜବ୍ ଅପଡ଼େଟ୍ ସେଇ ଚ୍ୟାନେଲ୍ରେ ଅପଡ଼େଟ୍ କରୁଛୁ, ସେ ଯୋଗୁଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା ଯେତେବେଳେ ମୁଁ ଅପଲୋଡ଼୍ କରିବି ସଙ୍ଗେ ସଙ୍ଗେ ଆପଣ ପାଇବେ। ତାହେଲେ ଏବେ ଜାଣିନେବା ଅଙ୍ଗନବାଡ଼ିରେ ଯେଉଁ ନିଯୁକ୍ତି ଅଛି ଏଥିରେ କ'ଣ ସବୁ ପ୍ୟାରାମିଟର ଅଛି ନିଯୁକ୍ତି ପାଇଁ। ଏଜୁକେସନ୍ ଆପଣଙ୍କର 10th ପାସ୍ ଦରକାର, ମିନିମମ୍ 10th ପାସ୍ ଦରକାର। ଏଥିରେ ୱିମେନ୍ମାନଙ୍କ ପାଇଁ, ଯେଉଁମାନେ ଯେଉଁ ମହିଳାମାନେ ଯେଉଁ ଏରିଆରେ ରହୁଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତରେ ରହୁଛନ୍ତି, ସେହି ଗ୍ରାମ ପଞ୍ଚାୟତରେ ସେମାନେ ଆପଏଣ୍ଟମେଣ୍ଟ ପାଇବେ। ଆପ୍ଲାଏ କେମିତି କରିବେ, CDPO ଅବ୍ଲିକ୍ ତହସିଲ ଅଫିସ୍, ଯେଉଁ ନଜଦିକ ତହସିଲ ଅଫିସ୍ ଅଛି, ଯେଉଁ CDPO ଅଛି, ସେଠି ଯାଇକି ଆପଣ ଏହି ପୋଷ୍ଟ ପାଇଁ, ଆପଣ ଯେଉଁ ସୁପରଭାଇଜର୍ ଅଛି, ଅଙ୍ଗନବାଡ଼ି ଦିଦି ଅଛି, ସହାୟକ ଅଛି, ଏହିସବୁ ପୋଷ୍ଟ ପାଇଁ ଆପଣ ନିଜର ତହସିଲରେ ଯାଇକି ଆପ୍ଲାଏ କରିପାରିବେ। ସେକେଣ୍ଡ ଥାର୍ଡ଼ ହେଉଛି ଆପଣଙ୍କର ସିଲେକ୍ସନ୍, ଆପଣ ସିଲେକ୍ସନ୍ ହେବ ମାର୍କ ବେସିସ୍ରେ, ଆପଣଙ୍କର ସିଲେକ୍ସନ୍ ହେବ, ଯିଏ ଯେମିତି ମେରିଟ୍ ଲିଷ୍ଟ ବାହାରିବ ସେହି ଅନୁସାରେ ଆପଣଙ୍କର, ଯଦି ଆପଣ ଭଲ ମାର୍କ ରଖିଛନ୍ତି ମେଟ୍ରିକ୍ରେ ସେହି ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 45 ବର୍ଷ ରହିବ। ସାଲାରି ଆପଣଙ୍କର 10,000ରୁ ନେଇକି 30,000 ପର୍ଯ୍ୟନ୍ତ ରହିବ। ଯେମିତି ସେଥିରେ କ୍ୟାଟେଗୋରି ଅଛି, ଅଙ୍ଗନବାଡ଼ି ଦିଦି ଅଛି, ଅଙ୍ଗନବାଡ଼ି ସହାୟକ ଅଛି, ଅଙ୍ଗନବାଡ଼ି ସୁପରଭାଇଜର୍ ଅଛି, ସମସ୍ତଙ୍କର ଅଲଗା ଅଲଗା ବେସିକ୍ ପେ ରହିବ। ଜବ୍ ଟେନ୍ୟୁର୍ ଆପଣଙ୍କର 62 ଇୟର୍ସ ପର୍ଯ୍ୟନ୍ତ ଆପଣ ଜବ୍ ଏଥିରେ କରିପାରିବେ। ଏଇଟା ରହିଲା ଗୋଟେ ମୋଟାମୋଟି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଏଥିରେ ଆପଣ କେମିତି ସିଲେକ୍ସନ୍ ହେବେ। ମୁଁ ଯେଉଁ ନୋଟିଫିକେସନ୍ ବିଷୟରେ ମୁଁ କହିଥିଲେ ସର୍ବପ୍ରଥମେ, ଏଇଠି ଦେଖିପାରୁଛନ୍ତି ମୁଁ ICDSWCD.NIC.in ମୁଁ ଆସିଥିଲି। ଏଠି କୌଣସି ପ୍ରକାର ବି ନୋଟିଫିକେସନ୍ ଅଙ୍ଗନବାଡ଼ି ବିଷୟରେ ନାହିଁ, ଏଇଟା ଅଲ୍ ଇଣ୍ଡିଆ ବେସିସ୍ର ୱେବସାଇଟ୍, ଏଇଟା ମିନିଷ୍ଟ୍ରି ଅଫ୍ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଏଥିରେ କୌଣସି ପ୍ରକାର ଅଙ୍ଗନବାଡ଼ି, ଓଡ଼ିଶାର ଯେଉଁ ଅଙ୍ଗନବାଡ଼ି ବାହାରିଛି, ଓଡ଼ିଶା ଅଙ୍ଗନବାଡ଼ି ବିଷୟରେ କୌଣସି ବି ନୋଟିଫିକେସନ୍ ଏଥିରେ ନାହିଁ। ତାପରେ ଆସନ୍ତୁ ଆମ ଓଡ଼ିଶାର ଯେଉଁ ଡିପାର୍ଟମେଣ୍ଟ ଅଫ୍ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ମିଶନ ଶକ୍ତି, ଡିପାର୍ଟମେଣ୍ଟ ଅଫ୍ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମିଶନ ଶକ୍ତିର ଯେଉଁ ୱେବସାଇଟ୍ ଅଛି, ଏଇଟା ମଧ୍ୟ ଆପଣ ଆସିକି ଦେଖିପାରିବେ, WCD.GOV.in। ଏଥିରେ ମଧ୍ୟ କୌଣସି ପ୍ରକାର ନୋଟିଫିକେସନ୍ ନାହିଁ। ସେ ଯୋଗୁଁ ମୁଁ ଯେଉଁ ଭାବୁଛି ଏଥିରେ ଯେଉଁ ନୋଟିଫିକେସନ୍ ଆସିଛି ବୋଲି ସବୁ ଚ୍ୟାନେଲ୍ରେ କହୁଛନ୍ତି, ଏଇଟା ଏକଦମ୍ ଫେକ୍ ଅଛି। ସେ ଯୋଗୁଁ ଆପଣ ଟୁ ବି ନୋଟିଫାଏଡ଼୍ ବୋଲି ମଧ୍ୟ କୁହାଯାଉଛି, ସେମିତି କିଛି ଏଥିରେ ଲେଖା ବି ହେଇନି। ଯେତେବେଳେ ପର୍ଯ୍ୟନ୍ତ ଆପଣ ୱେବସାଇଟ୍ରେ କିଛି ଲେଖା ହେଇନି, ସେତେବେଳେ ପର୍ଯ୍ୟନ୍ତ ଆପଣ ଯାହା ବି ଏଇ ବିଷୟରେ ଯିଏ ବି ପବ୍ଲିକେସନ୍ କିଛି ବି କରୁ, ଆପଣ ସେଇଟାକୁ ଫେକ୍ ବୋଲି ମାନିପାରନ୍ତି, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ୱେବସାଇଟ୍ରେ ପବ୍ଲିଶ୍ ହେବନି ସେତେବେଳେ ପର୍ଯ୍ୟନ୍ତ ତା'ର ଅଥେଣ୍ଟିକେସନ୍ କିଛି ନାହିଁ। ସେ ଯୋଗୁଁ ମୁଁ ଆପଣଙ୍କୁ 2 ୱେବସାଇଟ୍ ବାହାର କରି ଦେଖାଇଲି, ଏଥିରେ କୌଣସି ପ୍ରକାର ନୋଟିଫିକେସନ୍ ଓଡ଼ିଶା ଅଙ୍ଗନବାଡ଼ି ପାଇଁ 2020 ପାଇଁ କିଛି ବାହାରିନି। ଲାଷ୍ଟରେ 2019 ନଭେମ୍ବରରେ ବାହାରିଥିଲା, ତାପରେ ଏବେ ରିସେଣ୍ଟ ଫ୍ୟୁଚର୍ରେ କିଛି ବାହାରିବାର ନୋଟିଫିକେସନ୍ ନାହିଁ କି ଆଡ଼ଭାନ୍ସ ନୋଟିଫିକେସନ୍ ମଧ୍ୟ କିଛି ନାହିଁ। ସେ ଯୋଗୁଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ବନେଇଲି, ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆପଣ, କାହିଁକିନା ମୋର ମଧ୍ୟ ଭିୟର୍ସ ଅଛନ୍ତି, ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କୁ ମୁଁ ଆଟେନସନ୍ କରିବା ପାଇଁ ଏଇ ଭିଡ଼ିଓଟା ବନେଇଲି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ ସେୟାର୍ କରିଦିଅନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ, ଅନ୍ୟାନ୍ୟ ଖବର ସବୁ, ତାଜା ଖବର ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରିପାରନ୍ତି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।